କଲ୍ୟାଣୀ, କଲ୍ୟାଣୀ, କୁଆଡ଼େ ଗଲ? ଜାଣିଛ, ବୋଉର ନୁହଁ ଆକ୍ସିଡେଣ୍ଟ ହେଇଯାଇଛି। ଗଲା ଆଉ, ଅବିକା ଚୁଟି ଦାଢ଼ି ସବୁ ଫେର କାଟିବାକୁ ପଡ଼ିବ ଆଉ। ଆମେ ତ ଏବେକା 10-11 ଦିନ ଖାଲି ସିଝା ଖାଇବା, ଆଉ ମୋର ତ ନଖଟାକୁ କାଟିଦେବେ। ସବୁ କିଛି ଆମର ଭଲରେ ଚାଲୁଥିଲା, କ'ଣ କେଜାଣି ଭଗବାନ କରିଦେଲେ। ମୁଁ ଜାଣିପାରୁନି କାହା ନଜର ଲାଗିଗଲା। ଶୁଣ, ମାର ଅପରେସନ ପାଇଁ 4-5 ଲକ୍ଷ ଟଙ୍କା ଦରକାର। ମୁଁ ଯାଉଛି ବ୍ୟାଙ୍କରୁ ଉଠେଇବି। ରୁହ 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 ରୁହ। କ'ଣ ହେଲା? ଜଲ୍ଦି କୁହ। ମୁଁ ତମକୁ ଏଇଆ କହିବାକୁ ଚାହୁଁଛି, ତମ ବୋଉ ପୁରା ମୋ ବୋଉ ପରିକା। ଆଉ ଦିନେ ନା ଦିନେ ତ ସମସ୍ତେ ଉପରକୁ ଯିବେ, ଆଉ ଏଇଟା ତ ପୁରା ଜୀବନର ସତ କଥା ନା। ତମେ କ'ଣ କହୁଛ, ନିଜକୁ ନିଜେ ଜାଣିପାରୁଛ ତ? ହଁ, ମୁଁ ଭାବି ଚିନ୍ତିକି ହିଁ କହୁଛି। 4-5 ଲକ୍ଷ ଟଙ୍କା କ'ଣ କମ୍ ପଇସା ନା କ'ଣ? ତମେ କେତେ କଷ୍ଟ କରିକି ପଇସା ରୋଜଗାର କରି ରଖିଛ କହିଲ? ପିଲାଙ୍କ ଭବିଷ୍ୟତ ଟିକେ ଚିନ୍ତା କର। ସେ ଯୋଉ ନଖରା ପାଖରେ ରୋଡ ସାଇଡରେ ଯୋଉ ମାର ଜାଗା ଥିଲା, ତାର ପୁଣି କ'ଣ ହବ? ମୋତେ ଯାହା ଲାଗୁଛି, ତା ରେଟ୍ 90 ଲକ୍ଷରୁ କୋଟିଏ ଟଙ୍କା ହେଇଥାନ୍ତା। ଆଉ ସେ ଜେଗାର କାଗଜପତ୍ର ବି ମା ନାଁରେ ଅଛି। ଆରେ ଛାଡ଼, ସେ ଜମି କ'ଣ ଆଉ ଆମର ହିଁ ରହିବ? ସିଏ ବି ବୋଉ ସାଙ୍ଗରେ ପଳେଇବ। ଆରେ, ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ନିଅ ଚେକବୁକ୍, ଯାଅ ଜଲ୍ଦି ମେଡିକାଲରେ ପଇସା ଆଣିକି ଜମା କର। ଆରେ, ଏମିତି କ'ଣ ମତେ ଅନେଇଛ? ଜଲ୍ଦି ଯାଉନ। ତମେ ଏଇଟା ଜମା ଭାବିବନି ସେ ଜମି ବାଡ଼ିରେ ମୋର ଲୋଭ ଅଛି ବୋଲି। ଘରେ ବାପା ମାଙ୍କ ଆଶୀର୍ବାଦ ରହିବା ନିହାତି ଦରକାର। ଲୋକମାନେ ଠିକ କହନ୍ତି ଆଉ, ସବୁ ସ୍ତ୍ରୀ ଲୋକ କ'ଣ ଘରର ଲକ୍ଷ୍ମୀ ହେଇପାରିବେ?